आम झी राजधानी को कोटी रही जा चलो आम सांगे सांगे भुवनेश्वर पल तुम से बापा पुओ बाहरी पड़िले राजधानी अभिमुख झील सुनीतार फटो देखे विभिन्न लोक पचार कि लोक उपदेश दे भाई वर्ष तमाम एमती खोजिले भी झील मिल बर तुम थाना को जाओ फर्स्ट इनफॉरमेशन रिपोर्ट से थाना रा एफआईआर कॉपी आनिले आमे जाय केस को आगेई सर आपन से थाना को पठो जदी से थाना वाला आपन को पाकु पठो जदी आमे गरीब लोक को भी एते पैसा आनी आपन को पाकु कासिबु ताको पाकु जीवु कहले ओहो केते थरे कहलेनी एफआईआर कॉपी न हेले ए केस को आमे हैंडल कर परबुनी शीघ्र जाओ एफआईआर कॉपी धरि के आओ बापा आसो जीवा हमो थाना रु कॉपी आनी सारु जोबा शुण तम केस टा भुवनेश्वर एरिया तमें से एफआईआर दब से एफआईआर कॉपी देवे मो पाक कहीं अजथा आस कह से तुमको भूल इनफर्मेसन दौर सेमन तो कहले आपण एफआर कॉपी देले सी जाई केस बुझबे ओहो तमे मते डिस्टर्ब न करी तमे भुवनेश्वर जाओ सेठी तमे एफआर दियो से माने तमरो सब कथा बुझ देबे तमे झियो को फेरि पाइयो हला गोटिए पटे सुनीता थिला विपदन अन्य पटे बापा ओ भाई गोटिए थाना रो आउ गोटिए थाना फुटबॉल भली किक मार चली थिले थाना अधिकारी माने केवल गोटिए एफआईआर पाई एफआईआर फर्स्ट इनफॉरमेशन रिपोर्ट केस दर्ज हेबा परे लेखा जिबा रिपोर्ट सेप्टेम्बर 2 तारीख दिन निखोज हेला सुनीता सेतबेले लोकल पुलिस स्टेशन ना इनक्वायरी कले ना एफआईआर लेखिले खाली गोटे स्टेशन डायरी एंट्री करी चुपचाप बसी पड़े भुवनेश्वर पुलिस मध्य एफआईआर कॉपी मागी निज मुंडरु दायित्व हटेगला सुनीता क्षेत्र में जहाँ हला ताहा आईन रक्षा क्षेत्र बाहर थिला केही भी दायित्व नबाकु तैयार नथिले जहाँ भी होता ताहा गरित अपराध होता आम आदमी को जीरो एफआईआर बा कंटिन्यूइंग ऑफेंस रो एफआईआर विषय जाना नथाई पारे किंतु पुलिस अधिकारी को एक कथा जाना नहीं ता निश्चय अजीब लागे जीरो एफआईआर अर्थ हला कोनोसी थाना रे भी आपण एफआईआर दर्ज करें से ही थाना जुरीडिक्शन रे अपराध न होते प्रथमे मामला दर्ज हो परे संप्रुक्त थाना को ट्रांसफर करा जिवो जस्टिस वर्मा कमिटी रेकमेंडेशन मुताबक गोटे विक्टिम गोटे पर्सन गोटे लोक ताकु जे कोन जगार से चाहिबो भारत वर्ष रे जे कोन पुलिस स्टेशन से एफआईआर रुजु करि परिबो एवं ता एफआईआर पाइबा खणी कंसर्न थाना अधिकारी बा इंस्पेक्टर इनचार्ज ऑफ दैट पुलिस स्टेशन ता रिपोर्ट को रिसीव करी तब एफआईआर करिवो एवं एफआईआर कॉपी तक इमीडिएट टू प्रोवाइड करिवो से घटना जो जगह होतो एवं एफआईआर कर सला परे से ता इन्वेस्टिगेशन इनिशिएट करिवो
ଏବଂ ତାପରେ ପଏଣ୍ଟ ଅଫ୍ ଜୁରିସ୍ଡିକ୍ସନ୍ ସେ କନ୍ସର୍ନ ହୋଇଯାଇଛି ଯେ ସେ ଅକରେନ୍ସ ପ୍ଲେସ୍ ଯେଉଁ ପୋଲିସ୍ ଷ୍ଟେସନ୍ ଥିବ ସେ ପୋଲିସ୍ ଷ୍ଟେସନ୍କୁ ସେ ଏଫ୍ଆଇଆର୍ଟାକୁ ରେଫର୍ କରିପାରେ ବା ଟ୍ରାନ୍ସଫର୍ କରିପାରନ୍ତି ପଏଣ୍ଟ ଅଫ୍ ଜୁରିସ୍ଡିକ୍ସନ୍ରେ। କୌଣସି ଅଫିସର ଇନ୍ଚାର୍ଜ ସେ ଏଫ୍ଆଇଆର୍କୁ ରଖିବ ନାହିଁ ବା ରିଫ୍ୟୁଜ୍ କରିପାରିବ ନାହିଁ, ସେ ଏଫ୍ଆଇଆର୍ କରିବା ପାଇଁ ବାଧ୍ୟତାମୂଳକ ଆଇନିତ। କ୍ରିମିନାଲ୍ ପ୍ରୋସିଜିଓର କୋଡ୍ ଅନୁସାରେ ସାରା ଭାରତବର୍ଷରେ ଆପଣ ଦୁଇଟି ଜାଗାରେ କେସ୍ ରୁଜୁ କରିପାରିବେ। ଏହି ଘଟଣାରେ ଲୋକାଲ୍ ପୋଲିସ୍ ଷ୍ଟେସନ୍ ଓ ଭୁବନେଶ୍ୱରରେ ମଧ୍ୟ କେସ୍ ରୁଜୁ ହୋଇପାରିଥାନ୍ତି, କିନ୍ତୁ ତାହା କେହି ବି କଲେନି। ଜୁରିଡିକ୍ସନ୍ଟାକୁ କାଉଣ୍ଟ କରାଯାଏ ନାହିଁ, ଗୋଟେ ତାର ଇମିଡ଼ିଏଟ୍ କ୍ରାଇମ୍ ହେଇଛି, ସେ ଲୋକକୁ ଇମିଡ଼ିଏଟ୍ ରିଡ୍ରେସାଲ୍ ପୋଲିସ୍ ଦେବା କଥା। ଯଦି ବି ସ୍ପଟ୍ ଭିଜିଟ୍ କଲାପରେ ସେ ଅଦର୍ ଜୁରିଡିକ୍ସନ୍ ବୋଲି ଆସୁଛି, ତାପରେ ଆପଣଙ୍କ ପ୍ରୋସିଜିଓର 154 clause 3 CRPC ଅନୁଯାୟୀ କି ଆପଣ ତାକୁ ଇନିସିଆଲ୍ ରେଜିଷ୍ଟ୍ରେସନ୍ ଏଠି କରି ପଏଣ୍ଟ ଅଫ୍ ଜୁରିଡିକ୍ସନ୍ରେ ଟ୍ରାନ୍ସଫର୍ କରିବେ, କିମ୍ବା ଗୋଟିଏ ଷ୍ଟେସନ୍ ଡାଇରୀ କରିକି ବି ତାକୁ ଗୋଟେ ସ୍ପେଶାଲ୍ ମେସେଞ୍ଜର ଦେଇ କନ୍ସର୍ନ ଏଫ୍ଆଇଆର୍କୁ କନ୍ସର୍ନ ପୋଲିସ୍ ଷ୍ଟେସନ୍କୁ ୱିଥ୍ ଭିକ୍ଟିମ୍ ପଠାଇ ପାରିବେ। କିନ୍ତୁ ତାକୁ ଆଇନଗତ ସହାୟତା ଏବଂ ତାର ଆବଶ୍ୟକତା ଅନୁଯାୟୀ କିରି ପୋଲିସର ଯେଉଁ ରୋଲ୍ ସେଇଟାକୁ ଇମିଡ଼ିଏଟ୍ଲି ଏକ୍ଜିକ୍ୟୁଟ୍ କରିବା କଥା। ଆମେ ଖାଲି ସିମ୍ପଲି ବକ୍ପାସ୍ କରିପାରିବାନି ଯେ ଏଇଟା ଆମର ଜୁରିଡିକ୍ସନ୍ ନୁହେଁ, ସେଥିରେ ସାଧାରଣ ଲୋକଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି, ଯିଏକି ପୋଲିସ ଉପରେ ତାଙ୍କର ଆସ୍ତେ ଆସ୍ତେ ବିଶ୍ୱାସ ତୁଟି ଯାଉଛି। ସେଇଟା ପୋଲିସ କରିବା କଥା ନୁହେଁ, ତାକୁ ଉତ୍ତମ ବ୍ୟବହାର ଦେଖାଇ ତାର କ'ଣ ଆବଶ୍ୟକତା ଅଛି, ପ୍ରକୃତରେ ତାର କେଉଁଠି ତାର ସମସ୍ୟାର ସମାଧାନ ହୋଇପାରିବ, କି ପ୍ରକାର ସମସ୍ୟା ସେ ନେଇ ଆସିଛି ତାକୁ ବୁଝି ଏବଂ ଠିକ୍ ଭାବରେ ତାକୁ ଆଇନଗତ ସହାୟତା ଦେବା ପୋଲିସର କାମ। 6 April 2011 ଧରଣୀ ପରିଡ଼ାଙ୍କ 0 FIR କେସ୍ ମାଧ୍ୟମରେ ଗିରଫ ହୋଇଥିଲା ଅଭିଯୁକ୍ତ ସନାତନ ସ୍ୱାଇଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଯେକୌଣସି ପୋଲିସ ଅଫିସର ଯେକୌଣସି ପୋଲିସ ଷ୍ଟେସନର ଯଦି କଗ୍ନିଜେବୁଲ ଅଫେନ୍ସ ହୋଇଥାଏ ସେ ଏଫ୍ଆଇଆର୍ ରୁଜୁ କରିବାକୁ ବାଧ୍ୟ ଅଟନ୍ତି। ଯଦି ସେ ନ କରନ୍ତି ତାହେଲେ IPC ର 166A ଧାରା ଅନୁସାରେ ତାଙ୍କୁ ସର୍ବନିମ୍ନ 6 months ଜେଲ୍, ସର୍ବାଧିକ 2 years ଜେଲ୍ର ବ୍ୟବସ୍ଥା ଅଛି। ତା ସହିତ ଫାଇନ୍ କିମ୍ବା ଉଭୟ ମଧ୍ୟ କରାଯାଇପାରେ ଏବଂ ତା ସହିତ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ତାଙ୍କ ଏଗେନଷ୍ଟରେ ମଧ୍ୟ ଷ୍ଟାର୍ଟ କରାଯାଇପାରିବ। ଏ 0 FIR ରଖିବାକୁ ବାଧ୍ୟ କରାଯାଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ଯଦି ନ କରାଯାଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ ନିଆଯାଇଅଛି, ଯେମିତିକି ବାଙ୍ଗାଲୋରର ଗୋଟିଏ କେସ୍ରେ ପୋଲିସ ଅଫିସରକୁ ସସ୍ପେଣ୍ଡ କରିଦିଆଯାଇଛି। ଓଡ଼ିଶାର ମଧ୍ୟ ଗୋଟିଏ କେସ୍ ଅଛି, ଧରଣୀ ପରିଡ଼ା ବର୍ଷ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ ମଧ୍ୟ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି ଯଦି ସେମାନେ 0 FIR ଗ୍ରହଣ ନ କରନ୍ତି। ଏହି ଘଟଣାରେ ଗୋଟିଏ NGO ମାଧ୍ୟମରେ ଉଦ୍ଧାର ହେଲା ସୁନିତା। ସୁନିତାକୁ ଫେରି ପାଇଲେ ବାପା, ମା ଓ ଭାଇ। ଜାଣିଛୁ ବୋଉ, ମୋତେ ସେଠି ବହୁତ ମାଡ଼ ମାରୁଥିଲେ, ବହୁତ ଖରାପ କଥା କହୁଥିଲେ କରିବାକୁ। ତୁ ବ୍ୟସ୍ତ ହଉଛୁ କାହିଁକି, ତୁ ତ ଆମ ପାଖକୁ ଫେରି ଆସିଛୁ। ସେଦିନ ମୋ ଅଣ୍ଟା କାଟିଲା ବୋଲି ମୁଁ ପୋଖରୀ ଆଡୁ ବୁଲିବାକୁ ପଳେଇଲି, ଆଉ ହଠାତ୍ ତାପରେ କଣ ହେଲା ଏଭଳି ଅପରାଧକୁ ରୋକିବା ପାଇଁ ପ୍ରଶାସନକୁ ଅଧିକ ସମ୍ବେଦନଶୀଳ ହେବା ଜରୁରୀ। ଆଇନର ଅପବ୍ୟବହାର କରୁଥିବା ପୋଲିସ ଅଧିକାରୀ, ଦେହ ବେପାରୀ ଓ ଦେହ ବେପାରୀଙ୍କୁ ସାହାଯ୍ୟ କରୁଥିବା ପୋଲିସ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଆମ ଆଦମୀ ଆଉ ହଇରାଣ ହରକତ ହେବେନି। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।